ओडिशा रे ईवी प्रकल्प करिबो नाही जेएसडब्ल्यू, ये बड़ खबर वर्तमान समय रे आसी पहुंचुची। महाराष्ट्र को स्थानांतर हेबो ही प्रकल्प, जहाँ पूर्व ओडिशा रे हेबा नहीं कि आलोचना चलीथला एवं एक प्रकार चुक्ति मध्य होई सारिथवा नै चर्चा होतला। स्थानांतर नै वर्तमान समय रे जातीय गणमाध्यम रे चर्चा होउची, तो बड़ प्रोजेक्ट जहाँ ओडिशा को आसिबाकु थिला ईवी प्रोजेक्ट, ताहा वर्तमान समय रे ओडिशा रे जेएसडब्ल्यू करिबो नाही, एहा को महाराष्ट्र को स्थानांतर करा जाइथिबा नै कि बड़ खबर वर्तमान समय रे आसुची। एने कि जातीय गणमाध्यम रे चर्चा होउची, जेएसडब्ल्यू ओडिशा रे एक बड़ ईवी इलेक्ट्रिक व्हीकल प्रकल्प करिबो बोली सूचना रही थिला, एवं एहा मुंडुली ठारे हबा नै कि मध्य अपडेट रही थिला, किंतु वर्तमान समय रे एहा नागपुर किंबा औरंगाबाद रे हेबा नै कि सूचना रही। कटक पारादीप रे प्रतिष्ठा होइथांता ई प्रकल्प, एने कि प्रोसेस मध्य आगुक होइथिला, किंतु वर्तमान समय रे जेएसडब्ल्यू रो एही ईवी प्रकल्प जहाँ अनेक रोजगार सृष्टि करिपारिथांता ओडिशा रे, महाराष्ट्र को स्थानांतर होइथिबा नै कि बड़ अपडेट आसी पहुँचुची। बड़ खबर वर्तमान समय आसुची, जेएसडब्ल्यू जो इलेक्ट्रिक व्हीकल प्रकल्प ओडिशा रे करिबा नै कि योजना करूला, वर्तमान समय एक बड़ झटका लगी, ए प्रकल्प ओडिशा रे नुहे एहा महाराष्ट्र रे हेबा को जाउची, एने जातीय गणमाध्यम रे चर्चा होउची। गत फेब्रुआरी 10 रे राज्य सरकार को सह एने चुक्ति होइतला, पूर्व सरकार रे एने चुक्ति होइतला 40,000 कोटी पूंजी निवेश करिथांता जेएसडब्ल्यू एही प्रोजेक्ट पई, जा ओडिशा रो कटक एवं पारादीप रे हेबा नै कि योजना मध्य करा जाइतला। किंतु बड़ खबर वर्तमान समय आसुची, जहाँ महाराष्ट्र को स्थानांतर होइछि जेएसडब्ल्यू रो एही बड़ प्रोजेक्ट, एहा ओडिशा रे हेबार थिला, किंतु वर्तमान समय रे जातीय गणमाध्यम रो सूचना अनुसार एहा महाराष्ट्र रो नागपुर किंबा औरंगाबाद रे प्रतिष्ठा हेबा को जाउछि। तो सरकार रे नै कि चुक्ति मध्य होइतला, 40,000 कोटी टंकार प्रकल्प थिला, ओडिशा रो दुईटी स्थान मध्य चिन्हट होइतला, कटक एवं पारादीप, ए दुईटी स्थान रे ए प्रोजेक्ट करिबा नै योजना मध्य करा जाइतला। जेएसडब्ल्यू सहित चुक्ति होइतला पूंजी निवेश करिबा नै कि गत सरकार एने चुक्ति करथले, किंतु वर्तमान रो जा बड़ अपडेट आसुची, जेएसडब्ल्यू ए बड़ प्रोजेक्ट वर्तमान समय ओडिशा रे करिबोनि, ए प्रोजेक्ट को स्थानांतर करा जाइछि महाराष्ट्र को, जातीय गणमाध्यम रे एने कि चर्चा चलीछि। एवं बड़ खबर वर्तमान समय रे बाबद रे अधिक अपडेट पे आम प्रतिनिधि देवाशीष सासमल आम सहित जोड़ी छथि। देवाशीष, कौन रही बड़ अपडेट, ए प्रोजेक्ट ओडिशा रे हबार थिला एबे महाराष्ट्र हेबा नै चर्चा होउछि? ଦେଖନ୍ତୁ, ନିଶ୍ଚିତ ରୂପେ ଏହା ଏକ ବଡ ପ୍ରସଙ୍ଗ ରହିବ, କାରଣ ପୂର୍ବ ସରକାର ସମୟରେ ଏହି ପ୍ରସଙ୍ଗ ଆସିଥିଲା ଏବଂ ବଡ ଇନଭେଷ୍ଟମେଣ୍ଟ କରାଯିବା ନେଇ ମଧ୍ୟ ସେତେବେଳେ ସୂଚନା ରହିଥିଲା। ତେବେ ଏହାରି ଭିତରେ ଯଦି ଆମେ କହିବା ଯେ ଜେଏସଡବ୍ଲ୍ୟୁ ର ଯାହାକି ଇଭି ଭେହିକଲର ଫ୍ୟାକ୍ଟ୍ରି ରହୁଛି ତାହା ଘୁଞ୍ଚି ଯାଉଛି ଏବଂ ଜାତୀୟ ଗଣମାଧ୍ୟମରେ ଏ ନେଇ ଖବର ମଧ୍ୟ ପ୍ରକାଶିତ ହେଉଛି, ଏବଂ ଯେତେବେଳେ ଖବର ପ୍ରକାଶିତ ହେଉଛି ସେତେବେଳେ ମନ୍ତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ ବକ୍ତବ୍ୟ ରଖିସାରିଛନ୍ତି ଯେ ଜେଏସଡବ୍ଲ୍ୟୁ ର ଯିବାର କୌଣସି ସୂଚନା ତାଙ୍କ ପାଖରେ ନାହିଁ। ଏବଂ ସବୁଠାରୁ ବଡ଼ କଥା କହିବାକୁ ଗଲେ ମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ ଆଲୋଚନା କରିବୁ, ଜେଏସଡବ୍ଲ୍ୟୁ ସହିତ ଆଲୋଚନା କରାଯିବ ଏବଂ କିଭଳି ପରିସ୍ଥିତିରେ କଣ ନିର୍ଣ୍ଣୟ ଆସିବ ଆଗାମୀ ସମୟରେ ଜଣାଯିବ ବୋଲି ସେ ସିଧାସଳଖ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଯଦି ଆମେ କହିବା ଯଦି ବିଳମ୍ବ ହୋଇଛି, ବିଳମ୍ବ କାରଣରୁ ସେ ଜେଏସଡବ୍ଲ୍ୟୁ ଓଡ଼ିଶାରୁ ସ୍କିପ୍ କରି ମହାରାଷ୍ଟ୍ର ଯାଉଛି, ତେବେ ବିଳମ୍ବ ହୋଇଥାଏ ବୋଲି ସବୁ ପ୍ରୋଜେକ୍ଟରେ ବା ସବୁ ପ୍ରକଳ୍ପରେ ବିଳମ୍ବ ହୋଇଥାଏ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଜେଏସଡବ୍ଲ୍ୟୁ ଇଭି ଆରମ୍ଭରେ ମଧ୍ୟ ବିଳମ୍ବ ହୋଇଛି, ତେବେ ପୂର୍ବ ସରକାର ସମୟରେ କଣ ହୋଇଥିଲା ତାହା ଆମେ ଜାଣିନାହୁଁ, କିନ୍ତୁ ବର୍ତ୍ତମାନ ଆମେ ପୁଣି ଥରେ ଆଲୋଚନା କରାଯିବ ବା ଜେଏସଡବ୍ଲ୍ୟୁ ସହିତ ଆଲୋଚନା କରାଯିବ। ଏବଂ ଠିକ୍ ଯେହେତୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କୁ ଲିଖିତ ଭାବରେ ଜଣାଯାଇ ନାହିଁ, ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଏକ ଆଲୋଚନା ହେବ ଏବଂ ଆଲୋଚନା ପରେ ନିର୍ଦ୍ଦେଶ କଣ ହେବ ତା ଉପରେ ମଧ୍ୟ ନଜର ରହିବ। ଏବଂ ମନ୍ତ୍ରୀ ମଧ୍ୟ ଠିକ୍ ଅଛନ୍ତି ଯେ ଜେଏସଡବ୍ଲ୍ୟୁ ସହିତ ଆଲୋଚନା କରାଯିବ। ଅନ୍ୟପଟେ ବିକାଶ, ଆପଣ ଦେଖନ୍ତୁ ଯଦି ଆଲୋଚନା କରିବା ଯେ ଜେଏସଡବ୍ଲ୍ୟୁ ପକ୍ଷରୁ ଯେତେବେଳେ ଏମଓୟୁ ସାଇନ୍ ହେଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏହି ଏମଓୟୁ ସାଇନ୍ କରାଯାଇଥିଲା, ଏବଂ କଟକରେ ଜେଏସଡବ୍ଲ୍ୟୁ ପକ୍ଷରୁ ଏକ ଇଭି କାରଖାନା ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା 40,000 କୋଟି ଟଙ୍କାର ଯାହାକି ବଜେଟ୍ ରହୁଥିଲା। ତେବେ ସେହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସହଜ ମୂଲ୍ୟରେ 1100 ଏକର କଟକ ନିକଟରେ ଦେବା ପାଇଁ କୁହାଯାଇଥିଲା,
ଏବଂ ସେଥିରେ ରହିଥିଲା 220 କିଲୋୱାଟ କିଲୋଭୋଲ୍ଟର ଇଲେକ୍ଟ୍ରିସିଟି ଦିଆଯିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ମହାନଦୀର 10 କ୍ୟୁସେକ୍ ପାଣି ମଧ୍ୟ ଦିଆଯିବା ନେଇ ମଧ୍ୟ ସେଇ ଏମଓୟୁରେ ରହିଥିଲା। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ପୂର୍ବ ସରକାର ଏହାକୁ ଅତି ସହଜରେ କିଭଳି ଭାବରେ ଜେଏସ୍‌ଡବ୍ଲୁକୁ ଦିଆଯାଇଥିଲା ଏବଂ ସେ ମଧ୍ୟ ରାଜି ହୋଇଥିଲେ सरकार से गोटे प्रकार चुक्ति करते टी अटकई चाहिए दर्शक बंधु आप देखिपे टी स्क्रीन ये हूँ से समय दृश्य जो समय ये चुक्ति स्वाक्षरित होता से बीजेडी सरकार थी ओडिशा रे आप देखिपे से मंत्री प्रताप देव अच्छा जेएसडब्ल्यू रे नेतृत्व नौ सज्जन जिंदल अच्छा प्रताप देव बुझाऊँच कटक पारादीप କେଉଁଠାରେ ସେ ପ୍ରକଳ୍ପ କରାଯିବ ଏବଂ ପ୍ରୋଜେକ୍ଟର କ'ଣ ରହିଥିଲା ସେତେବେଳେ ଭିତ୍ତିଭୂମି କେମିତି କ'ଣ କରାଯିବ ଏହାର ଏକ ଡେମୋ ଦେଖାଉଥିଲେ ଏ ଡେମୋ ଦେଖାଉଥିଲେ ସେତେବେଳେ ମନ୍ତ୍ରୀ ଶିଳ୍ପମନ୍ତ୍ରୀ ଯିଏ ଥିଲେ ପ୍ରତାପ ଦେବ ଇଏ ଫେବୃଆରୀ 10 ତାରିଖର ଭିଜୁଆଲ ଏହି ବର୍ଷ ଫେବୃଆରୀ 10 ତାରିଖ ସେତେବେଳେ ପୂର୍ବ ସରକାର ବିଜେଡି ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏକ ବଡ଼ ରୋଜଗାର ଆସିବ ଓଡ଼ିଶାକୁ। दर्शक बंधु ये से समय दृश्य बर्तमान समय ए बाबद बर्तमान शिल्पमंत्री जी संपद स्वाई अच्छा कौन प्रतिक्रिया रखुं आसतु नजर पकड़ा तो ओडिशा जेएसडब्ल्यू रि प्रकल्प स्थानांतर प्रसंग में शिल्पमंत्री प्रतिक्रिया स्थानांतर प्रसंग में शिल्पमंत्री संपद स्वाई बड़ प्रतिक्रिया रखिंट ओडिशा जेएसडब्ल्यू रि प्रकल्प जहाँ स्थानांतर हो जातीय गणमाध्यम चर्चा हो 40,000 कोटी टंकार ए प्रोजेक्ट स्थानांतर होबा नै ओडिशा छाड़ा संपर्क में निष्पत्ति होइनि बोली बड़ सूचना देउछन्ति निवेशक माने सेमानक मुताबिक निवेश करंती विभिन्न कारण पई प्रकल्प विलंब मध्य होइथाय तो प्रतिक्रिया आसुछि शिल्पमंत्री जेएसडब्ल्यू ईवी आरंभ में मध्य विलंब होइछि बड़ अपडेट वर्तमान समय ओडिशा जेएसडब्ल्यू ईवी प्रकल्प स्थानांतर प्रसंग में शिल्पमंत्री संपद स्वाई प्रतिक्रिया रखुछन्ति ओडिशा छाड़ा संपर्क में वर्तमान समय निष्पत्ति होइनाय निवेशक माने सेमानक मुताबिक निवेश करंती एवं जेएसडब्ल्यू रि प्रकल्प विलंब हुए विभिन्न कारण कारणपी शिल्पमंत्री संपद स्वाई देखु से तो पूर्व सरकार समय कथा मुझे आपण जानवा पाइली से विषय कौन ताकु आमे विभाग अधिकारी मान सहित तो आलोचना कर ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ ହୋଇନାହିଁ କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ମାନେ ତାଙ୍କ ମୁତାବକ ନିବେଶ କରନ୍ତି ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିସନ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହୋଇଥାଏ ତେଣୁ ଜେଏସ୍‌ଡବ୍ଲ୍ୟୁ ଇଭି ଆରମ୍ଭ ହେବାରେ ବିଳମ୍ବ ହୋଇଛି କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସ୍‌ଡବ୍ଲ୍ୟୁ ଇଭି ସହିତ ଚାଲିଥିଲା ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ୍ ଆସିନାହିଁ ଯେ ସେ ସିଫ୍ଟ ହୋଇଯିବ ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ ଯାହା ନିଶ୍ଚିନ୍ତ ଭାବରେ ଦେଖନ୍ତୁ ସରକାର ତତ୍ପର ଅଛନ୍ତି ଆପଣ ଦେଖିଥିବେ 100 ଦିନ ଭିତରେ ଆମ ସରକାର 45,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ 100 ଦିନ ଭିତରେ ସଫଳ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ କିଛି ଦିନ ତଳେ ଏ ଶିଳ୍ପକୁ ସବୁ ଅନୁମୋଦନ ଦିଆଯାଇଛି 26 ଶିଳ୍ପ ଏବଂ ବିଭିନ୍ନ ପ୍ରକାର ଶିଳ୍ପ ସେ କେମିକାଲ ଇଣ୍ଡଷ୍ଟ୍ରି ହେଉ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଉ ଆମର ଷ୍ଟିଲ୍ ପାଇପ୍ ହେଉ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିକୁ ଅନୁମୋଦନ ଦିଆଯାଇଛି ପାଖାପାଖି 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସରକାର ପୁରା ତତ୍ପର ଅଛି ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଯେତେବେଳେ ଯାହା ନିର୍ଣ୍ଣୟ ହେବ ଆପଣମାନଙ୍କୁ ସେତେବେଳେ ତଥ୍ୟ ଦିଆଯିବ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଜେଏସ୍‌ଡବ୍ଲ୍ୟୁ ଓଡ଼ିଶାରେ ରହିବ ନା ସ୍ଥାନାନ୍ତର ହେବ ଏ ନେଇକି ଏକ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଶିଳ୍ପମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଅନେକ ପ୍ରକଳ୍ପ ଆରମ୍ଭରେ ବିଳମ୍ବ ହୁଏ ଓଡ଼ିଶା ଛାଡ଼ିବା ସମ୍ପର୍କରେ ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି ନିବେଶକମାନେ ସେମାନଙ୍କ ମୁତାବକ ନିବେଶ କରନ୍ତି ଏବଂ ବର୍ତ୍ତମାନର ସରକାର ଅନେକ ନୂଆ ନିବେଶ ଆଣିବା ପାଇଁ ଚେଷ୍ଟା ଏବଂ ପ୍ରୟାସ କରୁଛନ୍ତି ଏହା ମଧ୍ୟ କହିଛନ୍ତି ସମ୍ପଦ ସ୍ୱାଇଁ ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ଚର୍ଚ୍ଚା ହେଉଛି ଜେଏସ୍‌ଡବ୍ଲ୍ୟୁ ନେଇକି ସେ ନେଇ କୌଣସି ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇ ନାହିଁ ସ୍ଥାନାନ୍ତର ନେଇ ଫାଇନାଲ ହୋଇନି କୌଣସି ନିଷ୍ପତ୍ତି ଏ ନେଇକି ବଡ଼ ଅପଡେଟ୍ ଦେଇଛନ୍ତି
ବା ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।